ଭୋଜିରେ ତ ଆପଣମାନେ ପନିର ତରକାରୀ ନିହାତି ଭାବରେ ଖାଇଥିବେ। ସେ ଭୋଜି ଠାରୁ ଆହୁରି ଟେଷ୍ଟି ପନିର ତରକାରୀ ଘରେ ମଧ୍ୟ ଆପଣମାନେ ବନେଇ ପାରିବେ। ବିନା କ୍ରିମ୍ରେ ଆପଣମାନେ ପନିର ତରକାରୀ ବନେଇବେ। ଭିଡିଓକୁ ପୁରା ଦେଖନ୍ତୁ। ବିନା ପିଆଜ ରସୁଣରେ ବନେଇବା, ଯେକୌଣସି ଓଷାବାରରେ ଆପଣମାନେ ଏଇ ପନିର ତରକାରୀ ବନେଇକି ଖାଇପାରିବେ। ଗ୍ରେଭି ଦେଖିକି ଆପଣମାନେ ଜାଣିପାରୁଥିବେ ବିଲକୁଲ ଟେଷ୍ଟି ହେଇଛି, ଖାଇବା ପାଇଁ ବହୁତ ଭଲ ଲାଗିବ। ନିହାତି ଭାବରେ ଟ୍ରାଏ କରିବେ। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲ୍ରେ ଯଦି ପ୍ରଥମ ଥର ଦେଖୁଛନ୍ତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଏ ଭିଡ଼ିଓକୁ ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଆଜି ଆମେ ବନେଇବା ବିନା ପିଆଜ ରସୁଣର ପନିର ତରକାରୀ। ପ୍ରଥମେ ଆମେ ଗୋଟେ ବ୍ରେଲନିକ୍ ଜାର୍ ଦେହରେ କାଜୁ 5-6 ଦେଇଛି ଆଉ ଗୋଟେ ବଡ଼ ଚାମଚ ପୋସ୍ତ ଦେଇଛି। କାଜୁ ଆଉ ପୋସ୍ତକୁ ଶୁଖିଲା ବାଟି ନେବେ। ଶୁଖିଲା ବାଟିବା ଫଳରେ ପୋସ୍ତ ଆମର ବଢ଼ିଆ ଭାବରେ ଗୁଣ୍ଡ ହେଇଯିବ। ଦେଖିପାରୁଥିବେ ଏଭଳି ଭାବରେ ଗ୍ରାଇଣ୍ଡିଂ କରି ଆଣିବେ। ଏବେ ସେଥିରେ 1/2 ଇଞ୍ଚ ଅଦା ଦେଇଦେବା। 3-4 କଞ୍ଚା ଲଙ୍କା ଦେଇଛି। ଲଙ୍କା ଯେତିକି ରାଗ ଖାଇବେ ସେଇ ଅନୁଯାୟୀ କମ୍ ବେଶୀ କରିବେ। ଯଦି ଛୋଟ ପିଲା ଅଛନ୍ତି କଞ୍ଚା ଲଙ୍କା କମ୍ ଦେବେ। ଏହା ସହିତ ଗୋଟେ ଚାମଚ ଗୋଟା ଜିରା, ଗୋଟେ ମିଡିୟମ୍ ସାଇଜ୍ର ଟମାଟର ଦେଇଛି। 3-4 କ୍ଷୀର ଦେଇଦେବା। ଆପଣମାନେ ପାଣି ଦେଇକି ମଧ୍ୟ ବାଟିପାରିବେ। କ୍ଷୀର ଦେଇଦେଲେ ଗ୍ରେଭିଟି ଆହୁରି ସ୍ମୁଥ ରହିବ, ଖାଇବା ପାଇଁ ଭଲ ଲାଗିବ। କ୍ଷୀର ଦେଇକି ମୁଁ ଏଠାରେ ବାଟିକି ନେଇ ଆସିଛି। ଦେଖନ୍ତୁ ବିନା ପିଆଜ ରସୁଣର ମସଲା ବଟା ବିଲକୁଲ ରେଡି। ଏବେ ଚାଲନ୍ତୁ ମୁଁ ଏଇଠାରେ ପନିର ନେଇଛି, 1/2 କେଜିର ପନିର ନେଇଛି। ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ ପନିରର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ପନିରକି ଆପଣମାନେ ଏଭଳି ଭାବରେ ବଡ଼ ବଡ଼ ସାଇଜ୍ କରିକି କାଟିନେବେ। ତାପରେ ଆପଣମାନେ ଆପଣଙ୍କର ମନପସନ୍ଦର ଛୋଟ ସାଇଜ୍ ହେଉ କିମ୍ବା ମିଡ଼ିୟମ୍ ସାଇଜ୍ରେ ମଧ୍ୟ ଛୋଟ ଛୋଟ ପିସ୍ କରିକି ରଖିନେବେ। ଦେଖନ୍ତୁ ଏଭଳି ଭାବରେ ପନିର ସବୁକୁ କାଟିକି ମୁଁ ଏବେ ପ୍ୟାନ୍ଟିକୁ ଗରମ କରି 2-3 ଚାମଚ ତେଲ ଦେଇଦେବା। ତେଲ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହୋଇଗଲେ ପନିର କାଟିକି ରଖିଥିଲେ ପ୍ରଥମେ ଆପଣମାନେ ଗରମ ତେଲରେ ପନିରକି ଟିକେ ଭାଜି ନେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ବହୁତ କମ୍ ସମୟରେ ପନିର ଲାଗିଯିବ, ସେଥିପ୍ରତି ଧ୍ୟାନ ଦେବେ। ଦେଖନ୍ତୁ ଚାରିପାଖ ଟିକେ ଲାଇଟ୍ ବ୍ରାଉନ୍ ହୋଇଆସିଲେ ଆପଣମାନେ ଏହାକୁ କାଢ଼ି ନେବେ। ପନିରକି ଯେତେବେଳେ କାଢ଼ିକି ରଖିବେ ପାଣିରେ ହିଁ ଆପଣମାନେ ଏହାକୁ ବୁଡ଼େଇକି ରଖିବେ, ଯାହାଫଳରେ ପନିର ଆଉ ରବର ଟାଇପ୍ର ଲାଗିବନି, ପୁରା ସ୍ମୁଥ ହୋଇକି ରହିବ। ଏହାକୁ ପାଣିରେ ନର୍ମାଲ ପାଣିରେ ବୁଡ଼େଇକି ରଖିନେବେ। ଏବେ ଚାଲନ୍ତୁ ପ୍ୟାନ୍ରେ ଆଉ ଟିକେ ଆମେ ତେଲ ଦେଇଦେବା। 2 ଚାମଚ ପାଖାପାଖି ତେଲ ଦେଇଛି। ଏହା ସହିତ ଗ୍ରେଭିଟି ଆହୁରି ଟେଷ୍ଟି ଲାଗିବା ପାଇଁ ମୁଁ ଏଠାରେ ବଟର ୟୁଜ୍ କରିଛି। ବଟର ଅପ୍ସନାଲ୍ ଅଛି, ଆପଣମାନେ ଖାଲି ତେଲରେ ମଧ୍ୟ କରିପାରିବେ। ବଟର ଦେଇଦେଲେ ଆଉ ଟିକେ ଟେଷ୍ଟି ଲାଗିବ, ସେଥିପାଇଁ ଗୋଟେ ବଟର ଦେଇଛି। ଗୋଟା ମସଲାରେ ଡାଲଚିନି ଗୁଜୁରାତି ଦେଇଛି, ଏହା ସହିତ ବଡ଼ ଗୁଜୁରାତି ଗୋଟେ ଦେଇଛି। ଯାଇଥିରେ ଗୋଟେ ଫୁଲ ଦେଇଦେବେ। ଏହା ସହିତ ଗୋଲମରିଚ 7-8, ଲବଙ୍ଗ 3-4 ଦେଇଦେବେ, ତେଜପତ୍ର 2। ଏତିକି ଗୋଟା ମସଲାକୁ ପ୍ରଥମେ ଆପଣମାନେ ତେଲରେ ଟିକେ ଭାଜି ନେବେ। ଗୋଟା ମସଲାର ଫ୍ଲେଭର ସବୁ ତେଲ ଦେହରେ ଆସିଯିବ। ଏହାପରେ ଆପଣମାନେ ତରକାରୀର କଲର୍ ବହୁତ ବଢ଼ିଆ ଆସିବା ପାଇଁ ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ 1/2 ଚାମଚ ଦେଇଛି, 1/2 ଚାମଚ ହଳଦୀ ଗୁଣ୍ଡ ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆପଣମାନେ ଗୁଣ୍ଡ ମସଲା ଦେଇଦେବେ, ଏହାକୁ ଭଲ ଭାବରେ ଗୋଳେଇ ନେବେ। ଦେଖିପାରୁଥିବେ କଲର୍ ବହୁତ ବଢ଼ିଆ ଆସିଛି। ସାଙ୍ଗେ ସାଙ୍ଗେ ଆପଣମାନେ ବାଟିକି ରଖିଥିବା ମସଲାକୁ ଦେଇଦେବେ। ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଯେତେବେଳେ ଆପଣମାନେ ତେଲରେ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ହାଇ ଫ୍ଲେମ୍ରେ ଆପଣମାନେ ଗୁଣ୍ଡ ମସଲାକୁ ତେଲରେ ଦେଇ ଭାଜିବେନି, ନଚେତ୍ କଳା ପଡ଼ିଯିବ, କଲର୍ ଭଲ ଆସିବନି, ସେଥିପ୍ରତି ଧ୍ୟାନ ଦେବେ। ଅଳ୍ପ ଟିକେ ମସଲା ପାଣି ଦେଇଦେବା, ଏହାକୁ ଭଲ ଭାବରେ ଗୋଳେଇ ନେବା। ଯେହେତୁ ବିନା ପିଆଜ ରସୁଣ ବନାଉଛନ୍ତି ଅଧିକ ସମୟ କଷିବା ଆବଶ୍ୟକ ନାହିଁ। ଧନିଆ ଗୁଣ୍ଡ 1/2 ଚାମଚ ଦେଇଛି, ଏହା ସହିତ ଗରମ ମସଲା ଗୁଣ୍ଡ ମଧ୍ୟ 1/2 ଚାମଚ ଦେଇଛି। ଏଠି ମୁଁ କସ୍ତୁରୀ ମେଥି 1 ଛୋଟ ଚାମଚ ଦେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଗ୍ରେଭିଟି ଆହୁରି ଟେଷ୍ଟ ଲାଗିବା ପାଇଁ ମୁଁ ଏଇଠି ଚିନି 1 ଛୋଟ ଚାମଚ ଦେଇଛି। ଆପଣମାନେ ପନିରର କ୍ୱାଣ୍ଟିଟି ଦେଖିକି ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଚିନି ଦେଇଦେଲେ ଗ୍ରେଭିଟି ଟେଷ୍ଟି ଲାଗିବ, ଖାଇବା ପାଇଁ ଭଲ ଲାଗିବ। ଏସବୁକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ବିନା ପିଆଜ ରସୁଣରେ ମସଲା ଆମେ ବନେଇଛନ୍ତି, କମ୍ ସମୟରେ ଭାଜି ହେଇଯିବ। ତେଲ ଉପରକୁ ଉଠି ଆସିଲେ ଆପଣମାନେ ଜାଣିପାରିବେ ଯେ ମସଲା ଆପଣଙ୍କର ଭଲ ଭାବରେ କଷି ହେଇଗଲାଣି। ଦେଖିପାରୁଥିବେ ତେଲ ଉପରକୁ ଉଠି ଆସିଲାଣି, ଯେହେତୁ ଆମେ କାଜୁ ପୋସ୍ତ ଆଉ କ୍ଷୀରରେ ବାଟିଛନ୍ତି।
बढ़िया भाव ग्रेवी कषी गला देखु भाजला पानी रे पकई थे पानी रे जेहेतु पनीर की पकई थे पूरा सॉफ्ट रही पानी की छाणी की आपण मैंने पनीर की मसला धीरे देदेवे अल्प टिके पानी मध्ये देदेवे यहाँ भल भाव गोल नबा गैस फ्लेम को हाई कर मसला सहित पनीर की भल भाव मिसई ने गोटे मिनिट पर्यंत मैंने गैस फ्लेम को लो कर कषि ने जेहेतु आम बिना क्रीम रे पनीर तरकारी बनैवा से मुझे व्यवहार करीर सर जदि आप गोटे चामच देदेवे क्रीम रो आवश्यक पड़ोनि आम काजू बटा दे पोस्त सहित क्षीर सर देद गोटे चामच दे क्षीर सर क्षीर सर दे कि आपको गोल ने देखिए ग्रेवी पूरा स्मूथ हो खाइबा बहुत बढ़िया लगे ग्रेविटी पूरा सिल्की लगे देखिपे ग्रेवी आमर के बढ़िया होती खाइबा भल लगे गैस फ्लेम को लो कर भल भाव मिसेकी आपण मैंने पानी देदेवे पानी आपण मैंने जी ग्रेवी रखिए से ही अनुजाई गरम पा कर रखिथे देदेवे हाफ ग्लास मुझे पानी दे बेस पा देवेन पनीर तरकारी अल्प पा रही तरकारी भल लगे से मुझे हाफ ग्लास पानी दे पानी दे कि गोल कि चार रु पांच मिनिट लो फ्लेम बसई ने पनीर सहित मसला आमर बढ़िया भाव में मिसीज पांच मिनिट पर मुझे देखे नौ देखिपे गैस टी बंद कर नवा देखु भोजी ठारू आहरी टेस्टी आपण मैंने बिना पिज रसुण में घरे पनीर तरकारी बनई पारे बिना क्रीम रे किपर भाव पनीर तरकारी बनैबे आपण मैंने तो देखिले निहाती भाव में थे ट्राए करेंगे जेकोसी ओसापर आपण मैंने बिना पिज रसुण पनीर तरकारी बनईकी खाईपर चलतु गरमा गरम ये सर्व कर नवा जदि रेसीपी आपण मैं भल लगे लाइक सेयार निश्चित करे चैनल जदि प्रथम थर देखुं चैनल को सब्सक्राइब करने पेज देखते पेज को फॉलो करने पनीर रो ग्रेविटी देखिकी आपण मैंने जापारे के टेस्टी आमी हो खाइबापी बहुत भल लगे बिना पिज रसुण में भोजी ठारूँ आहरी टेस्टी पनीर तरकारी घरे बनईकी खाई एंजय करूँ सब आइटम खाईपर भात रुटी परटा नान पिठा सब आइटम खाईपर किपर लगला निहाती भाव कमेंट सेक्शन में जनइबे पुणी देखा नेक्स्ट वीडियो रे रही नमस्कार।